गणेशाय नमः। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। नमस्कार बंधुगण, जय जगन्नाथ। आज हेउछि गुरुवार दुर्गा अष्टमी। किछि समय हेउ पछे दुर्गा अष्टमी कथा निश्चय शुणिबाक चेष्टा करिवे। प्रथम छांद। बंदई जगत जननी गिरिराज नंदिनी हरम दुर्गति दुर्गे माँ हर मन मोहिनी नूपुर रंजित आरक्त गुरुपद चरणे सतत शरण रखमा ए दिन किंचने कांचन निंदित श्रीअंगे रक्त आंभर साजे करीन्द्र गमने मधुर कटि किंकिणी बाजे बाहे बंधु बंध शोभई करे मर्कत चूड़ी बक्ष देशे हीरा पदक हेम कमल कढ़ी दश भुजे दश आयुध दर्पी दर्प दलने कंठे तापसरी सुवर्ण काप जुगल कर्णे मंदार धर स्फटिक जिणे दर्शन पंती नासा पुटे मुक्ता बसणी शोभा झटक ज्योति खंजन नयने अंजन भाले सिंदूर बिंदु सुवर्ण मेघ कि हुईछि काल मुकुंद बंधु भ्रमर निंदित कुंचित बेढ़ा चारु कुंतले विकास ईशार सुषमा बेढ़ा चारु कुंतले विकास ईशार सुषमा बेढ़ा बकुल माळे किरीट मुकुट झटक शोभा तथी उपरे लंबिछि सर्वांगे बहन बिलो मंदार माळ शोभासरे डूबी रहिछि भक्त चित्त मराळ संसार सुषमा शरद सार चरण तले संस्कार बर्णिब रूप माधुरी जन्मी अबनी चले तोहरी उपमा तुही माँ जय सिंह बाहिनी अभक्ति कूलर कृतांत भक्त चित्त तोषिणी दुरंत दयित महिषासुर प्रबल तापे तापित देवंक आतंक दिने खंडिब आपे चंडी चामुंडादी संगरे विंध्यगिरिवासिनी अजने संभवा प्रकाश हेलु आदि जननी चंड मुंड शुंभ निशंभु रक्त बीर्ज आवर आदि शक्ति मात विस्तार दैत्य करु संहार ब्रह्मावरे मही असुर त्रिभुवन विजयी कामातुरे हेले प्रवेश तोर मुहरे जाई तातुले समर आचरी चंडी चामुंडा मेले अक्षय तुणीरु सरगो शेष होइला डाले दिगंबरी भक्त वासना मुक्त केशी कराली चापिल महिषा दयित नेत्रु अनल ढाली रण जय कलु आश्विन शुक्ल दशमी तिथि विजया दशमी क्षितिरे तेणु लिभिला ख्याति सत्य सत्य व्रती नेत्रे राम चिंतिले मने रामचंडी नाम बहिलु दुख दुख नाशने अनंत शयने श्रीहरि तोते कले आदेश कंसबंदी घरे द्वापरे आसी हेलु प्रवेश
ଶିଳାରେ ପିଟନ୍ତେ ରାକ୍ଷସ କରୁ ଅନନ୍ତ ହୋଇ, ଶୂନ୍ୟ ରହି ମୃତ୍ୟୁ ଭେଦ ତ ତାହା ଦେଲେ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ କଳିରେ ଦୁର୍ଗା ବୋଲାଉ ମାତ। ଅଭୟ ଦାନରେ ଅଭୟା ସର୍ବ ଯୁଗରେ ଖ୍ୟାତ, ଜଗତ ମଙ୍ଗଳ କାରଣେ ସର୍ବ ମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ବାଉତି ମାଉତି ପିତା ବଳିଆ ବର, ସ୍ଥାନେ ସ୍ଥାନେ ମାତ ପ୍ରକାଶ ଏକ ଅନେକ ତୋର। ସମ୍ବଲପୁରରେ ରହିଣ ନାମ ସମ୍ବଲେଶ୍ୱରୀ, ସ୍ୱର୍ଣ୍ଣପଦେ ନାମ ପ୍ରକାଶ ତୋର ଅଭୟାଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାର ନିବାସ, ଯେ ତୋତେ ଯେ ଭାବେ ଭାବଇ ତେତେ ହେଉ ତୁ ବସ। ସାତ୍ୱିକ ସାକ୍ତକ ଏବେନି ଭାବେ ଭକତ ଗଣ, ପଞ୍ଚମ କାରରେ ସେବନ୍ତି ତୋ ଭୟ ଚରଣ। ଅହିଂସା ପର ସେ ତୁହି ଗୋ କେତେ ଲଗାଉ କାଳି, ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁକତେ, ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ, ଦ୍ୱିଜ ଗୋବିନ୍ଦ ଚନ୍ଦ୍ରେ ଦିଅ ମାତ ପଦ୍ମଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗ ମା ଭଉଣୀ ଓସାଇତି ଯେତେକ, ମହାଷ୍ଟମୀର ଏ ଚରିତ୍ର କ୍ଷୟ ହେବ ପାତକ। ଶ୍ରବଣେ ବ୍ରତ ସୁନ୍ଦର କ୍ଷୟ ହେବ ତତ୍କ୍ଷଣ, ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ପୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇ ତ ଯିବ ଏ ଭାବ ବ୍ୟଥା। ଜନମ ମୂର୍ଖ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବ୍ରତ କରୁଛ ହୁଅ ନିଶ୍ଚୟ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରି ଜାଘେନି, ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲିବେନି ସୋଦର ଭାଲୁ ବାନର ମେଳେ, ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ, ବେଗେ ଦୈତ୍ୟ ଦଳ ନାସିଲେ ରଣେ ସେ ବିଚକ୍ଷଣ। ମହି ରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବର, ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବାସୁତ, 10-12 ଶିର ଛେଦିଲେ ସରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ, ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଦେବୀ ହୃଦୁ କମଳ, ଗୋଟି ଗୋଟି କରି ଲକ୍ଷକ ଶତ ଦଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ,
ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ। ଅଦୃଶ୍ୟ ହରିଲେ ଫୁଲକେ ଶୂନ୍ୟ ମାର୍ଗରେ ଥାଇ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରସ ହେଲେ। ଦଶ ଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଯାନ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୁତ ବେଦ ବଚନେ। ଦୁର୍ବାକ୍ଷ ତବିଲ ପଲ୍ଲବ ସଙ୍ଗେ ବାସ ଚନ୍ଦନ। ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବତ୍ସଳା ଘେନିଲେ ଅନ୍ତରିକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପକ ଚମ୍ପା କଦଳୀ। ସମର୍ପିଣ নত ମସ୍ତକେ ଦେଲେ ପୁଷ୍ପଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦୟରେ ଧ୍ୟାଇ। ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ନାହିଁ ରାମ କହନ୍ତି ଧୀରେ। 1 ଲକ୍ଷ ପଦ୍ମ ଗୋଟିଏ ଜଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନଏ ଭାସେ ପବନ ସୁତ। ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହୃଦୁ ଦେବ ଲକ୍ଷକେ ଫୁଲ ଆଣିଲି ଗଣି। ଉଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ। ପଦ୍ମବନେ ଯାଇ ଫୁଲକେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାଳୁ କିଛି। ଘଟିଥିବା ପଦ୍ମ ପୁରାଣ ପାଇଁ ଉପାୟ ଅଛି। ବାସଠାରେ ଛନ୍ଦ କଲେଣି ନିଶ୍ଚୟ ଜଗତ ମାତ। ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତ୍ୟେକ। ପଦ୍ମନୟନ ତ ବୋଲନ୍ତି ମୋତେ ଜଗତ ଯାକ। ପଦ୍ମନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃ ଚରଣେ। ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣିରୁ କାଢ଼ି ସୁତୀକ୍ଷଣ ସର। ପଙ୍କଜ ନୟନ ଖୋଜିବା ପାଇଁ ହେଲେ ବାହାର। ସର ଘେନି ଚକ୍ଷୁ ଖୋଲିଲା ବେଳେ ଜଗତ ମାତ। ଉଭା ହୋଇ ଦେବୀ ଧୋଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ଭାସନ୍ତି ଦେବୀ ମଧୁର ଗୀର। ଶାନ୍ତ ହୁଅ ବତ୍ସ ବିପଦେ ଏତେ ନୁହ ଧୀର। ବ୍ରହ୍ମାବରେ ବଳି ରାବଣ ତ୍ରିଭୁବନ ବିଜୟୀ। ବହୁସରେ ବଧି ରାକ୍ଷସ ଉଦ୍ଧାର ବହି ଦେଇ। ଦୁଷ୍ଟ ନାଶୀ ସନ୍ଥ ପାଳନ ସୁସ୍ଥ କରବନି। ଆଜଠାରୁ ମୁହିଁ ତେଜିଲି
ଏ ଲଙ୍କା ରାଜଧାନୀ। ଭାବ ଦେଖିବ ସହୋଇଣ ବତ୍ସ ସେବା ବିଧିରେ, ରାମ ନାମ ପଦ ସର୍ବଦା ଘୋଷୁଥିବେ ମହିରେ। ମହାଷ୍ଟମୀ ନାମେ ଆଶ୍ଵିନ ଶୁକ୍ଳ ଅଷ୍ଟମୀ ଦିନ, ଯେ ମୋତେ ପୂଜିବେ ଲୋଭିବେ ଅନ୍ତେ ମୋର ଚରଣ। ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଭରି, ଚଉଦିଗେ ଫଳ ଲୋଭିବେ ଶ୍ରଦ୍ଧା ଭକ୍ତି କରି। ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମୋତେ ପୂଜିବେ ଯେବେ, ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇମାନଙ୍କର ମଙ୍ଗଳ ମନେ କାମନା କରି, ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ, ମନ ବିଡ଼ିବାକୁ ହରିଲ ଗୁପତେ ପଦ୍ମ ଫୁଲ। କୁଷ୍ମାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ। ମହା ଅଷ୍ଟମୀରେ ଫୁଲ ମୋର ଚରଣେ ଦେଲେ, ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭଲେ। ଖେଳୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ, ସୀତା ଫଳ ଆଜି ମୋହର ବଡ଼ ଶ୍ରଦ୍ଧା ହୋଇ। ଓଇ ସୁଲକ୍ଷଣୀ ସ୍ତ୍ରୀଏ ଉପବାସରେ ରହି, ସୀତା ଫଳ ଯେବେ ଚରଣେ ମୋର ଦେହେ ଚଢ଼ାଇ। ଦୁଃଖ ଚିନ୍ତ ଯାଇ ଭାଇର ସୁଖ ବୃଦ୍ଧି ହୋଇବ, ରୋଗ ଶୋକ ମୋର ପ୍ରସାଦ ତାରି ଦୂରେ ରହିବ। ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ, ଏହା ଘେନି ମୋତେ ପୂଜିଲେ ସବୁ ଅରିଷ୍ଟ କ୍ଷୟ। ଶୁଣିଣ ଶ୍ରୀରାମ ଲକ୍ଷଣ କପିସେନାବର, ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମପାଦ ତଳର। ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଲେ, ବ୍ରହ୍ମସ୍ୱର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ, ଦଶ ଭୁଜା ରାମ ପୂଜିଲେ ଆସି ହୋଇଲେ ବସ। ଓସାଇତି ମାନେ କଦଳୀ ନାରିକେଳ ଆବର, ସୀତାଫଳ ପାଣି କଖାରୁ ଫୁଲ ବେଲ ପତର। ଦୁର୍ବାକ୍ଷତ ସଙ୍ଗେ ବରଦ ମାନ ଦିଅ ଚଢ଼ାଇ, ହୁଳହୁଳି ଦିଅ ସୁଦୟା କରିବେ ମହାମାଇ। 56 ପଦରେ ଦ୍ୱିତୀୟ ଛାନ୍ଦ ସମ୍ପୂର୍ଣ୍ଣ ହେଲା, ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ତୃତୀୟ ଛାନ୍ଦ। ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ, ଅତି ଧାର୍ମିକ ସେ ପାଳନ୍ତି ପ୍ରଜାପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାବତୀ, ସର୍ବସୁଲକ୍ଷଣୀ ଅରୁଣ ନାମେ ଏକ ଦୁହିତି। ରମ୍ଭାଜିଣୀ ରୂପ କୁମାରୀ ପୂର୍ଣ୍ଣ 16 ବରଷ, ସ୍ୱର୍ଗ ଅପସରି ଆସିଣ କିବା ମର୍ତ୍ତେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା, ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତେ ନଥାଇ ଦକା। ଭାସେ ଯେ ମା ଦିନେ ବଉଳ ଗଡ଼ି ଗଲାଣି ବେଳ, ଚାଲ ଚାଲ ଉପବନ ଗୋ
ବାଛି ତୋଳିବା ଫୁଲ। ହରସରେ ରାଜ ଉଦ୍ୟାନେ ପରବେଶ ସରବେ, ଫୁଲମାନ ତୋଳି ଖେଳନ୍ତି ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜମନ୍ତ୍ରୀ ପ୍ରବର, ପତ୍ନୀ ନାମେ ଅଟେ କମଳା ସେବେ ଦୁର୍ଗା ପୟର। ମତି ଗତି ଥାଇବେନିଙ୍କ ସଦା ଅମ୍ବିକା ପାଦେ, ପୁତ୍ର କନ୍ୟା ଦୁଇ ଲୋଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର, ବାଲ୍ୟକାଳୁ ଦୁହେଁ ସେବନ୍ତୀ ଭଗବତୀ ପୟର। ନିର୍ମଳ ମନରେ ଅଭୟ ପଦେ ଭକତି କରି, ଜନନୀ ପ୍ରସାଦ ଥାନ୍ତି ରୋଗ ଶୋକ ପାଶରି। ମଦନ ସୁନ୍ଦର ଆସଇ ଅସ ଉପରେ ଚଢ଼ି, ସୁକୁମାର ଅଙ୍ଗେ ଭୂଷଣ ମାନ ଯାଉଛି ଯୋଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷା ତୁର ହୋଇ, ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜଜେମା ବସି ପୋଖରୀ କୂଳେ ସଖୀ ସଙ୍ଗର, ହସ କୌତୁକେ ସଜାଡ଼ି ଗୁନ୍ଥି କୁସୁମହାର। ମନ୍ତ୍ରୀ ସୁତ ତୃଷ ଆତୁରେ ତହିଁ ମିଳିଲା ଆସି, ଦେଖିଲେ ମରତେ ଉଇଁଛି ପୂର୍ଣ୍ଣ ଶରଦ ଶଶୀ। ବିସ୍ମୟେ ଅରୁଣ ନିନ୍ଦିତ ରୂପ ସରସୀ ଜଳ, ପାନ କଲା ତୃଷାରତ ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ, ମନେ ମନେ ହୃଦ ଆସନେ ବର ନେଲାଣି ବରି। ଚାରି ଚକ୍ଷୁ ଯହୁଁ ଏକତ୍ରେ ଆସି ହେଲା ମିଳନ, ହସିଣ ଅରୁଣା ପୁଛିଲେ ଆଗମନ କାରଣ। ମଦନ ସୁନ୍ଦର ମଧୁରେ ଭାସେ ପିଇବି ଜଳ, ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଲ। ସୁବର୍ଣ୍ଣା ମୁଦ୍ରିକା ମଦନ ଯେମା ହସ୍ତରେ ଦେଲା, ରାଜଜେମା ଦେବେ ଲଗାଇ ପ୍ରତିବରଣ ମାଳା। କିଶୋର କିଶୋରୀ ଗୁପତ ପ୍ରଣୟକୁ ରଚିଲେ, ସଙ୍ଗ ସହଚରୀ ବିଚାର ପରମାଦ ଗଣିଲେ। ଦିନୁ ଦିନ କ୍ରମେ ବଢ଼ିଲା ପ୍ରୀତି ଲୀଳା ସୁରତ, ମତାଳିଆ ଲୀଳା ଭିଆଣ ଭଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ମୁଖ ନାହିଁ, ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ, ଝିଅ ଯୋଗ୍ୟ ବର ବହନ ବର ହେ ନରଇଶ। କହିଲେ ନୃପତି ଯେମାର ଶୁଭ ବିବାହ ପାଇଁ, ରୂପେ ଗୁଣେ ବାଛି ରଖିଛ ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇ ଯେମା ଶ୍ୱଶୁର ଘର, ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ କରିବା ବର। ବାହାଘର କଥା ଶୁଣିଣ ଯେମା ଆସିଲା ଧାଇଁ, କହିଲା ମାଲ ଆନନ୍ଦେ ବିବାହ ହୋଇବି ନାହିଁ। ଯଦି କହୁ ଝିଅ ରାଇ ଯେ ରହୁ କରିବ ଘର, ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର।
କହିଲେ ରାଜନ ଝିଅଲୋ ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜଜେମା ହୋଇ ବିବାହ ଛାର ଚାକରଟାକୁ, ଅବିହିତ କଥା ସିନାଲୋ ଅପଖ୍ୟାତ କୂଳକୁ। ଆନ ବର ବାଛ ଜେମାଲୋ ଦେଖି ରାଜକୁମାର, ଜେମା କହେ ନିଶ୍ଚୟ ମରିବି ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି, ଯେତେ ବୁଝାଇଲେ ଝିଅର ଏକା ମଦନପତି। କର୍ମ ଫୁଲ ଫୁଟି ବିକାଶ କଲା ମୋହକ ବାସ, ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି, କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ଋଷି, ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶୀ। ମଦନ ସୁନ୍ଦରର କତ କାଲି କରିବି ଟୀକା, କଳଙ୍କ ମେଣ୍ଟିବ କୂଳର ଜୀବ ହୃଦୟ ଦକା। ମନ୍ତ୍ରୀ କାନନହୁ ପ୍ରଭାତୁ ତାକୁ ପାରିଧି ପାଇଁ, ଗୁପତେ ଘାତକ ସଙ୍ଗରେ ଦେବି ଦିନେ ପଠାଇ। କଲେ ମନ୍ତ୍ରୀ ସୁତ ମାରିବି ଜେମା ମଙ୍ଗଳ ପାଇଁ, ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗ ସେ ଜେମା ଦେଇ, ଆନ କାହା ଗଳେ ବରଣ ମାଳା ଦେବିଲୋ ସହି। ମଦନ ସୁନ୍ଦର ପାଦେ ତ ଜୀବ ସାରିଛି ବିକି, ନାସ୍ତି କଲେ ପିତା ମରିବି ନିଶ୍ଚୟ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର, ହର ମନ ହାରି ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବରତ ହେବ ଆମର ପୂଜା, ହେବ ମନ ବାଞ୍ଛା ପୂରଣ ସେ ବୋଲ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର, ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୁରାଣ, ହର ଗୋବିନ୍ଦ ଚନ୍ଦ୍ର କହି ଦୁର୍ଗା ପଦେ ଶରଣ। ଚତୁର୍ଥ ଛାନ୍ଦ ନିଶିଷେ ସେ ଉଷା ନବୀନ ସାଜେ ମଣ୍ଡିଲା ଧରା, ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରାବ ଦେଲା ବସିଣ ବଡ଼ି ସକାଳୁ ଡାଳେ, ଗେହ୍ଲେଇ ଝିଅକୁ କମଳା ଆଣି ଧୋଇଲେ କୋଳେ। ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର, ଆଉ 2 ଦିନ ଯିବୁଲୋ ମା ଶ୍ୱଶୁର ଘର। କେତେ ଦିନ ଯାଇ ସକାଳ ଆସି ହେଲାଣି ପରା, ହସିବେ ଲୋ ଶାଶୁ ନଣନ୍ଦ କେତେ କରିଟା ପରା। ନ ଶିଖିବୁ ଯଦି ଆଝୁଲୋ ଘର କରା ଚାର, ମା ଘର 2 ଦିନିଆ ସତେ ଚରିକି ବତା। ବସିଣ ଅରୁଣା ନୁଆଇଁ ଦେଲା ତଳକୁ ମଥା, କହିଲେ ଜନନୀ ଆଜିଲୋ ମହା ଅଷ୍ଟମୀ ବ୍ରତ।
ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି ଉପବାସେ ରହି ନିର୍ମଳ ମନେ ସେବେ ଶଙ୍କରି। ଭଉଣୀର ଭାଇ ଭରସା କଥା ସଂସାରେ ଅଛି। ଭାଇ ସୁଖେ ଥିଲେ ତୋହର ଉଣା ହୋ ନୋଇବ କିଛି। ସମ୍ପଦେ ବିପଦେ ସଂସାର ହୋଇ ସାହାମା। ଭାଇ ସିନା ସୁଖେ ଦୁଃଖେ ଲୋ ହେବ ପଛରେ ଠିଆ। ଭାଇକୁ ଭଗାରି ବୋଲନ୍ତି ଅତି ମୂରୁଖପଣେ। ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷକରେ ଥରେ। ଦୁଆର ମଡ଼ାଇ ସଂସାର ମୁହଁ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସବେ ବୁଝେବେ। ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ। ମାଳତୀ କହୁଛି ମାଗୋ ବ୍ରତ ପାଳିବି ମୁହିଁ। ଉପବାସ ବିଧି ବିଧାନ ମୋତେ ଦିଅ ବତାଇ। କୋମଳ ବଚନେ କମଳା କହୁଅଛି ତିଆରି। ଫୁଲ ମୂଳ 8 ବର୍ଣ୍ଣର ଆଣି ଯତନ କରି। 108 ଦୁବ ନିର୍ମଳ ସ୍ଥାନ ତୋଳି ଆଣିବୁ। 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ। ଦେବୀଙ୍କୁ ତୁଳସୀ ଦେବୁ ତୁ ଯୋଗ୍ୟ ବୋହନ ଡାଳ। ଆଣିବୁ ଅଁଳା ସଙ୍ଗତେ 100 ବେଲ ପତର। ସ୍ନାନ ପାଇଁ ଯିବୁ ହଳଦୀ ବଟାଏ ଏଳାଇ। ଘାଟ ପୂଜା ବିଧି ଝିଅଲୋ କହୁଅଛି ବୁଝାଇ। ବାଲୁକା ବେଦିଏ ସ୍ଥାପିବୁ ଦୁର୍ଗା ପୟର ଧ୍ୟାଇ। କାଠ 4 ଖଣ୍ଡ ପୋତିବୁ ତାର ଉପରେ ନେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ। ଫୁଲ ସଙ୍ଗେ ଦେବୁ ଚଢ଼ାଇ ବକି କାକୁଡ଼ି ସବୁ। ନାଲି ପରିମାଣ ଜଳରେ ବେଦେ ସ୍ନାନ ସାରି। ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନ ଯାକ ରହି ଉପାସ ରାତ୍ର ବେନି ପ୍ରହରେ। ପୂଜିବ ଭୟ ଚରଣେ 16 ଉପଚାରେ। ଦୁର୍ବାହତ ସଙ୍ଗେ ବରତ ବାନ୍ଧି ଦେବୁ ଚଢ଼ାଇ। ଦ୍ୱିଜ ମୁଖ କଥା ଶୁଣିବୁ ଅତି ହରସ ହୋଇ। ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷି ବୁଝେବେ। କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତୁ ଉଠିଣ ସ୍ନାନାଦି ପୂର୍ବ ପରି ସାରିବୁ। ଦଧି ମଧୁ ସଙ୍ଗେ ମିଶାଇ 7 ପଣା ଭଖିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ। ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି। ଭାଇ ଅଷ୍ଟଅଙ୍ଗ ଝାଡ଼ିବୁ ଥର 7 ଗଣି। କହିବୁ ଦୁର୍ଗେ ଗୋ ଭାଇର ମୋରିଷ୍ଟ ଯେ ଯାଉ। ସୁଦୟା କର ମୋ ଭାଇଟି ସର୍ବଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ। ବରତ ପାଳିଲା ମାଳତୀ
ଅତି ହରସ ହୋଇ। ଏଥୁ ଅନ୍ତେ ଆନ ଚରିତ ଶୁଣ ହୋଇ ହରସ। ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ। ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାସେ କରି ଭକତି। କୃପା କର ମାତ ପ୍ରାପତ ହେଉ ମଦନପତି। ମୌନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ। ପଣନ୍ତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନକୀ କରୁଣା ଅରୁଣା ମନେ ବିଚାର କରି। ଘରକୁ ଫେରିଲା ଘେନିଣ ଫୁଲ ଭକତି କରି। ମହାରାଜା ଏଣେ ଘାତକ ସଙ୍ଗେ କରି ବିଚାର। ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉସେ। ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକେ ଜଣେ ଜୀବ ସଙ୍ଗରେ ବନେ ନ ଯିବ ଏକା। ସାହା ହୋଇ ସଙ୍ଗେ ରହିବ ଚିତେ ନଥିବ ଦରକାର। ଧନୁଶର ଧରି ହରସେ ରାଜା ଆଦେଶ ପାଳି। ଘାତକ ସଙ୍ଗରେ କୁମର ଗଲା ବନକୁ ଚଳି। ନ ପାଇଲେ କିଛି ଶିକାର ବୁଲି ଜଙ୍ଗଲ ଯାକ। ତରକ ଦେଖିଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ। ନ ପାରିଲା ଜାଣେ କୁମାର ରାଜା କୂଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଦେଖିଲା। ପଛରୁ କୁମର ବଧିବା ପାଇଁ ତିଆର ହେଲା। ଅନ୍ତରାଳେ ଥାଇ ଅଭୟା ମାୟା ଦେଲେ ଭିଆଇ। ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଛେ ଗୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଅଭିବହୁତ ଭୟ। ମନେ ମନେ ହେଜି ବସିଲେ ଜୀବନ ଯେ ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦୌଡ଼ି। ମୃଗ ଛାଡ଼ି ବ୍ୟାଘ୍ର ଘାତକ ପରେ ବସିଲା ମାଡ଼ି। ଭୋକ ବିଦାରିଣ ଦର୍ଶନେ ପାନ କଲା ରୁଧିର। ମଦନ ପଛରେ ଜୁଟିଲା ମୃଗ ହୋଇ କାତର। ବିସ୍ମୟ ମଦନ ସୁନ୍ଦର ତାକୁ ଧଇଲା ଯାଇ। ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ। ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ଯାକୁ। ନର ଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ। ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହଇ। ପଞ୍ଚମ ଛାନ୍ଦ। ଗୃହେ ଥାଇ ଏଣେ ରାଜନ ମନେ ଭାଳନ୍ତି ବସି। ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବେ ତାର। ମରିଥିବ ନିଶ୍ଚେ ମଦନ
ଘାତକର ହସ୍ତର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ, ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗ ଶିଶୁକୁ ଧରି ମଦନ, ପରବେଶ ହେଲା ବୀର ସେ ଯହିଁ ବିରାଜମାନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ, ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକେ ପୁଣି କହିଲେ ବାବୁନ ଭାବ କିଛି, ନିୟତି ଲଙ୍ଘିବା ସାଧ୍ୟ ଯେ ବାବୁ କାହାର ଅଛି। ଶ୍ରମ ଲୋଭୀ ଅଛି ଶିକାର ଆସେ ଭ୍ରମି କାନନେ, କ୍ଳାନ୍ତି ଦୂର କରି କ୍ଷଣେ ସେ ସୁଖ ଆସନେ। ବ୍ୟାଘ୍ର ମୁଖ ମୁଗ୍ର ଆଣିଛ ହୃଦେ ବାନ୍ଧି ସାହସ, ମୃଗ ପାଇଁ ଯେ ମା ମନରେ ନିଶ୍ଚୟ ହେବ ହରସ। ମନେ ବିଚାରିଲା ରାଜନ ବାରେ ଗଲା ବିରତି, ଭୋଜନେ ଭୁଞ୍ଜି ଜହର ବି ନାସିବ ଯେ ଅରାତି। କଟୁ ବାକ୍ୟ ତୋଷ କୁମାର ଅନ୍ତପୁରକୁ ଗଲେ, ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। କହିଲେ ହର ସେ ଦେଉଛି ଝିଅ ଏ ଉପହାର, ପ୍ରୀତି ଭରେ ତହିଁ ମଦନ ସବୁ କଲାହାର। ବେଳୁ ବେଳ କାଳ ଗରଳ କ୍ରମେ ଅଇଲା ଘୋଟି, ଅଜ୍ଞାନେ ପଡ଼ିଲେ କୁମର ମହି ଉପରେ ଲୋଟି। ଦେଖିଣ ରାଜନ ମନରେ ଅତି ହରସ ହୋଇ, ଗୁପତ ଦରିଆ ମଝିରେ ତାକୁ ଦେଲେ ଭସାଇ। ରାତି 2 ଘଡ଼ି ଗଡ଼ିଲା ନାହିଁ ପୁଅର ଦେଖା, ବିଚାରା ବିଚାରି କମଳା ମନେ ଲୋଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ ରହିଥିଲେ ବିଧିରେ, ପୂଜା ଆରମ୍ଭିଲେ ମାର ଯେବା ସେବା ବିଧିରେ। ନାନା ବର୍ଣ୍ଣେ ରଞ୍ଜି ବିହିଲେ ଅମ୍ବିକା ଚିତ୍ରପଟ, ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଝିନ ବସନ, ଘଟ ପରେ ସ୍ଥାପି ମଣ୍ଡିଲେ ଦେଇ ଫୁଲ ଚନ୍ଦନ। ଶୁଭ ହୁଳହୁଳି ପକାଇ ଦେଲେ ଜାଗର ଜାଳି, 16 ଉପଚାରେ ପୂଜିଲେ ଦୁର୍ଗା ଚରଣ ଢଳି। ବେଲପତ୍ର କଳା ଦହନା ସରୁ ହଏଳା ଡାଳ, ଫଳ ସଙ୍ଗେ ଦେଲେ ଛଡ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନୋକାମନା କଲେ, ଫୁଲ ଦୁର୍ବହତ ବରତ ଯତ୍ନେ ବଢ଼ାଇ ଦେଲେ। କର ଯୋଡ଼ି ତହୁଁ ମାଳତୀ କହେ ଭକତି କରି, ଭାଇ କି ମୋହର ସରବ ସୁଖେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ପଡ଼େ ଶରଣ, ଭାବମୟୀ ମାତା ଭକତି ପୂଜା ଭାବେ ଘେନିଲେ। ଭକତ ବତ୍ସଳା ବୋଲିଣ ଭବେ ଉଡ଼ଇବା ନା, ଭକତି କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଶ ହୋଇଲେ ଭାବ ଦେଖି ତାଙ୍କର,
ଭକତ ଆତଙ୍କ ଫେଡ଼ିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଇ ହରସତୀ, ସୁଖ ଯେ ଶୋଇ ଅଛନ୍ତି ସେ ଯହିଁ ସେ ନରପତି। ମଦନ ସୁନ୍ଦର ନିଧନେ ହୋଇ ହରସତୀ, ସୁଖ ସେ ଯେ ଶୋଇ ଅଛନ୍ତି ଯହିଁ ସେ ନରପତି। ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ, ସୋପନେ ଗମ୍ଭୀର ବଚନ ନୃପତି କି ଭାସିଲେ। ଗର୍ବ କହି ଦାସେ ମୋହରେ ଦେଲୁ ଯେତେ କଷଣ, ଦେଇଛୁ ତା ମତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମୋ ନାମ ମୋରେ ଶରଣ ଯାଇ, ଭବେ କି ବିଭବ ନ ଲୋଭି ତାର ବିପଦ ଥାଇ। ଚିତ୍ତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ, ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲୋଭିବା ପାଇଁ ପେଶିଲୁ ବନ, କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଗୁପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ, ଉଦ୍ଧରି ଧଇଲ ଦାସକୁ ମୋର ଭୟ କୋଳେ। ମଦନ ସୁନ୍ଦର ଲୋଭିବା ପାଇଁ ଝିଅ ତୋହର, କାମନା କରିଣ ଶରଣ ଗଲା ମୋର ପୟର। ପରସନେ ବର ଦେଇଛି ହେବ ନାହିଁ ଅନ୍ୟଥା, ଦାସେ କୋପେ ବହି ମନରେ ମୋର ହେଉଛି ବ୍ୟଥା। ମଦନ ସୁନ୍ଦର ଭାଳଇ ଶୁଭ ମନରେ ଭାଳି, ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳି। ମା ତାର ପୁଅ ପାଇଁକି ମୋର ଶରଣ ଗଲା, ମୋହ କୃପା ବଳେ ପୁଅର କିଛି ଉଣା ନହିଲା। କୋଟିଏ ତତ ପରି ଆସିଣ ଗୋଟିଏ ଯେ ହେଲେ, ନାସି ନ ପାରିବେ ପବନେ ମୋର କରୁଣା ଥିଲେ। ଭଲ ଗତି ଚାହୁଁ ରାଜନ ଯଦି ଏଥୁ ଏଣିକି, ମଦନକୁ ଦିଅ ବିବାହ ତୋର ଜେମା ମଣିକି। ମାୟାକୁ ମୋରକୁ ନେଇଣ ଦେଇଅଛୁ ଭସାଇ, ମଦନ ସୁନ୍ଦର ଶୋଇଛି ଦେଖ ଉଆସେ ଯାଇ। ଜ୍ଞାନ ନାଇଁ ତାର ଘଟିଛି ଅଙ୍ଗେ ଗରଳ ନିଶା, ବିଧିରେ ତ ତାର ଭଉଣୀ କରିଛି ଅଷ୍ଟମୀ ଓଷା। ଚଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ, ତାହା ଆଣି ଦେଲେ ଛୁଆଇଁ ବିଷ ଦୂର ହୋଇବ। ଏତେ କହିଦେବି ଉଆସ ତେଜି ଅନ୍ତର ହେଲେ, ନିଦ୍ରା ତେଜି ରାଜା ସ୍ୱପନ କଥା ହେଜି ବସିଲେ। ଯାଇଣ ଦେଖିଲେ ସତକୁ ସତ ମନ୍ତ୍ର କୁମର, ଅଜ୍ଞାନେ ଶୋଇଛି ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶ ରାଜା ପାଳିବେ ଭଲେ, ସୁରସେନ ମନ୍ତ୍ରୀ ଡକାଇ ସବୁ ପ୍ରକାଶ କଲେ। ଫୁଲ ଦୁବ ଧରି ମାଳତୀ ଆସି ପ୍ରବେଶ ହେଲା, 7 ଥର ଗଣି ଭାଇର ଦେହେ ଛୁଆଇଁ ଦେଲା। ମହିମା ବିସ୍ତାରୀ ମହିମା
মই ହରିଲେ ବିଷ ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ହରସ। ମଦନ ସୁନ୍ଦର ନିକଟେ ରାଜା କ୍ଷମା ମାଗିଲେ ଝିଅକୁ ମଦନ ସୁନ୍ଦର করে ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାରୁ କଥା ହୋଇଲା ଶେଷ। ହୁଳ ହୁଳି ଦିଅ ହରସେ ମା ହୋଇବେ ତୋଷ। ତମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ ମୋ ପାଇଁ ଟିକିଏ ଗୁହାରି କର ମା ଚରଣେ। ଏବେ ଆସନ୍ତୁ ଏହି ପବିତ୍ର ଦିନରେ ଶ୍ରୀ ଦୁର୍ଗାଙ୍କୁ ସ୍ତୁତି କରିବା। ଶ୍ରୀ ଦୁର୍ଗାଙ୍କୁ ପ୍ରାର୍ଥନା ମୁଁ ଜଣାଏ ଅନ୍ତରାଏ। ଜୟ ତୁ ଦୁର୍ଗା ମାଗୋ ନାଦି ସିଦ୍ଧକାଏ। ନମସ୍ତେ କାତ୍ୟାୟନୀ ଜଗତ ଯୋଗେଶ୍ୱରୀ। ସତ୍ୟ ଯୋଗେ ମା ମହିଷା ସୁରଦର୍ପହାରୀ। କାଳୀ ତୁ କରାଳି ମା ବିକଟ ବିକରାଳି। ମସ୍ତକେ ସିନ୍ଦୁର ମା ହସ୍ତରେ ଜପାମାଳି। ଢଳ ଢଳ ନୟନୀ ମା ବକ୍ରତ ଚାହାଣୀ। କଜଳ ରେଖା ମାଗୋ ପାଉ ତୁ ଶୋଭା ପୁଣି। ଅତି ସୁବେଶରେ ମାଗୋ ନାସାରେ ବସଣି। ମୁକୁତା ଝରା ମାଗୋ ବେଣ୍ଟୁଳା ହୀରାମଣି। ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡନୀ। ବିନ୍ଧ୍ୟଗିରି ବାସିନୀ ମା ଦୁର୍ଗତି ନିବାରିଣୀ। ଅନନ୍ତ ବ୍ରହ୍ମାଣ୍ଡେ ଅସୁରାନ୍ତ ମା ମାଇଲୁ। 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। सकल संसारे मागो तुम्भर जे माया। मो प्रति प्रसन्न देवी हो महामाया। तोते सुमरणा मा करंती पशुपति। तोते सुमरिले मान थाए भय भ्रांति। चर्चिका खेचरी माओटू तू बांकेश्वरी। चाके की रामचंडी मा दिशु भयंकरी। आयुध घेनिण मा बसिलु सिंह पीठी। भाराउ श्वासिलु मा धरिण रूप कोटी। राजांको मंदिरे मागो अहर्निशि थाउ। बरस पुरिले मा छागल गोदा पाउ। बाल वृद्धा जुबा मागो तीने रूप धरू। संकट पड़िले मागो प्राणी के उद्धारू। मोर ए विपत्ति मागो सही न पारिली। तेणु करी तोते मागो सुमरणा कली। ए घोर संकट मागो पारि कर मते। तेबे तो किरती मागो
ରହିବ ଜଗତେ ଆତଙ୍କ ନାଶିନୀ ମାଗ ବାରେ ଦୟା କର কথায় মাগুছি মাগো দেব মতে বর নমস্তে নমস্তে মাগো দুর্গতি নাশিনী নমস্তে নমস্তে মাগো খরপর ধারিণী নমস্তে আদি শক্তি মা ত্রিপুর মোহিনী নমস্তে সিংহ বাহিনী ত্রিলোককারিণী চরাচর গতি মাগো জগত উদ্ধার প্রসন্ন হইণ মতে দুস্তরু নিস্তার জয় বিপদ নাশিনী দয়া কর মতে সংকট কাଳରେ মাত চিন্তা কলি তোতে জয় ভগবতী মাগো ফেড় মো দুর্গতি আশ্রা দেই পাদ তଳେ দিয় সদ গতি। জয় মা দুর্গা।